ଉଦୟମାନ କ୍ଷେତ୍ରଗୁଡ଼ିକରେ ଦୃଢ଼ ଅଭିବୃଦ୍ଧିର ଆଇନା ଦେଖାଇଛି ଆଦାନୀ ଗ୍ରୁପ୍ର ପ୍ରଥମ କ୍ୱାର୍ଟର ଫଳାଫଳ। ପ୍ରଥମ କ୍ୱାର୍ଟରରେ ଆଦାନୀ ଗ୍ରୁପ୍ର ଇବିଆଇଟିଡିଏ ଗତ ବର୍ଷ ତୁଳନାରେ 32.87% ଅଭିବୃଦ୍ଧି ସହ 22,570 କୋଟିରେ ପହଞ୍ଚିଛି। ଏଥିପାଇଁ ଗତ 12 ମାସରେ ଇବିଆଇଟିଡିଏ 79,180 କୋଟିରେ ପହଞ୍ଚିଛି, ଯାହାକି ଗତ ବର୍ଷ ତୁଳନାରେ 45.13% ଅଭିବୃଦ୍ଧି। ସେହିପରି ପ୍ରଥମ କ୍ୱାର୍ଟରରେ ଆଡଜଷ୍ଟ ପିଏଟି 50.1% ବୃଦ୍ଧି ସହ ଏହା 10,279 କୋଟି ଟଙ୍କା ରହିଛି। ଏହି ଅଭିବୃଦ୍ଧି ମୁଖ୍ୟତଃ ଆଦାନୀ ଗ୍ରୁପ୍ର ଇନଫ୍ରାଷ୍ଟ୍ରକ୍ଚର ପ୍ଲାଟଫର୍ମରୁ ଆସିଛି, ଯାହାକି ମୋଟ ପୋର୍ଟଫୋଲିଓ ଇବିଆଇଟିଡିଏର 86%। ଏହା ଗତ ବର୍ଷ ତୁଳନାରେ 41.6% ଅଭିବୃଦ୍ଧି ହୋଇଛି। ଏହି ଇନଫ୍ରାଷ୍ଟ୍ରକ୍ଚର ପ୍ଲାଟଫର୍ମ ମଧ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଇନ୍ଫ୍ରା, ୟୁଟିଲିଟି ଏବଂ ଟ୍ରାନ୍ସପୋର୍ଟ ବ୍ୟବସାୟ ଅନ୍ତର୍ଭୁକ୍ତ, ଯାହା ମଧ୍ୟରେ ରହିଛି ଆଦାନୀ ଗ୍ରୀନ୍ ଏନର୍ଜି, ଆଦାନୀ ପାୱାର, ଆଦାନୀ ଏନର୍ଜି ସଲ୍ୟୁସନ୍, ଆଦାନୀ ଟୋଟାଲ ଗ୍ୟାସ୍ ଏବଂ ପରିବହନ ବର୍ଗରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୁପ୍ର ଉଦୀୟମାନ ବ୍ୟବସାୟ ମଧ୍ୟରେ ସୋଲାର ଏବଂ ୱିଣ୍ଡ ମାନୁଫ୍ୟାକ୍ଚରିଂ, ଏୟାରପୋର୍ଟ ଏବଂ ରୋଡ୍ ରହିଛି। ମୋଟ ପୋର୍ଟଫୋଲିଓ ଇବିଆଇଟିଡିଏରେ ଏହାର ଯୋଗଦାନ 13.3% ରହିଛି, ଯାହାକି ଗତ ବର୍ଷ 7.2% ଥିଲା। ଏହା ଗ୍ରୁପ୍ର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଅଧୀନରେ ରହିଛି, ଯାହାର ଇବିଆଇଟିଡିଏ 2025 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 70% ଅଭିବୃଦ୍ଧି ସହ ଏହା 2,991 କୋଟି ରହିଛି। ସେପରି ଆଦାନୀ ଏଣ୍ଟରପ୍ରାଇଜେସ୍ର ସୋଲାର ମଡ୍ୟୁଲ ମାନୁଫ୍ୟାକ୍ଚରିଂ ଏବଂ ବିକ୍ରିରେ ଗତ ବର୍ଷ ତୁଳନାରେ ଏଥିରେ  125% ବୃଦ୍ଧି ହୋଇଛି, ଯେତେବେଳେ କି ଏହାର ଏୟାରପୋର୍ଟ ବ୍ୟବସାୟରେ ମଧ୍ୟ ଆଖିଦୃଶିଆ ଅଭିବୃଦ୍ଧି ଦେଖିବାକୁ ମିଳିଛି। ସେହିପରି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ପ୍ରଦର୍ଶନ ଦୃଢ଼ ରହିଛି। 2025 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ଇବିଆଇଟିଡିଏରେ ଅଭିବୃଦ୍ଧି 29.62% ରହିଛି। ଏଥିସହ ୟୁଟିଲିଟି ବର୍ଗରେ ଇବିଆଇଟିଡିଏ ଅଭିବୃଦ୍ଧି 41.44% ରହିଛି। ଏହା ଆଦାନୀ ପାୱାରର 53.6% ଏବଂ ଆଦାନୀ ଗ୍ରୀନ୍ ଏନର୍ଜିର ପରିଚାଳନାରେ କ୍ଷମତାରେ ହୋଇଥିବା 30.3% ଅଭିବୃଦ୍ଧି ପାଇଁ ସମ୍ଭବ ହୋଇଛି। ଏଥିରେ କମ୍ପାନୀର ଖାବଡ଼ା ଭୁଜ୍ ଟ୍ରାନ୍ସମିସନ୍ ଲାଇନ୍ ଏବଂ ଭିଞ୍ଜିଜମ୍ ପୋର୍ଟର କମିସନିଂ ଭଳି 2 ପ୍ରମୁଖ ପ୍ରକଳ୍ପ ରହିଛି। ଏବେ ଆସନ୍ତୁ ନଜର ପକାଇବା ପ୍ରଥମ କ୍ୱାର୍ଟରରେ ଆଦାନୀ ଗ୍ରୁପ୍କୁ ମିଳିଥିବା କିଛି ପ୍ରମୁଖ ସଫଳତା ଉପରେ। ଆଦାନୀ ଏଣ୍ଟରପ୍ରାଇଜେସ୍ ସୋଲାର ମାନୁଫ୍ୟାକ୍ଚରିଂ ବ୍ୟବସାୟରେ ଦେଶର ପ୍ରଥମ ସର୍ବବୃହତ ସୋଲାର ପିଭି ମାନୁଫ୍ୟାକ୍ଚରିଂ କମ୍ପାନୀ ମୁନ୍ଦ୍ରା ସୋଲାର ପିଭି ଲିମିଟେଡ୍ କାର୍ଯ୍ୟକ୍ଷମ ରହିଛି। ସେହିପରି ଏୟାରପୋର୍ଟ ବ୍ୟବସାୟରେ ପ୍ରଥମ ଥର ପାଇଁ 7 ଏୟାରପୋର୍ଟରେ ପାସେଞ୍ଜରଙ୍କ ସଂଖ୍ୟା 90 ମିଲିୟନ୍ ଅତିକ୍ରମ କରିଛି। ପ୍ରଥମ କ୍ୱାର୍ଟରରେ 8 ନୂଆ ରୁଟ୍, 6 ନୂଆ ଏୟାରଲାଇନ୍ସ ଏବଂ 13 ନୂଆ ବିମାନ ନିୟୋଜିତ ହୋଇଛି। ଏଥିସହ ଲକ୍ଷ୍ନୌ ଏୟାରପୋର୍ଟରେ ଟର୍ମିନାଲ 3 ଉଦ୍ଘାଟନ ହେବା ପରେ 25 ନୂଆ ବ୍ରାଣ୍ଡ ଯୋଗ ହୋଇଛି। ଚଳିତ ଆର୍ଥିକ ବର୍ଷରେ ରୋଡ୍ ବ୍ୟବସାୟରେ ଭଲ ଅଭିବୃଦ୍ଧି ସହ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 730 ଲେନ୍ କିଲୋମିଟର ନିର୍ମାଣ ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି 500 ମେଗାୱାଟ ହାଇଡ୍ରୋ ପମ୍ପ ଷ୍ଟୋରେଜ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ବିଦ୍ୟୁତ୍ ଉତ୍ପାଦନ କ୍ଷମତାରେ 31% ଅଭିବୃଦ୍ଧି ହୋଇଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଖାବଡ଼ା ଭୁଜ୍ ଟ୍ରାନ୍ସମିସନ୍ ଲାଇନ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି, ଯେଉଁ ଲାଇନ୍ ଦେଇ ଖାବଡ଼ାରୁ 3 ଗିଗାୱାଟ ଗ୍ରୀନ୍ ପାୱାର ଆସିବ। ସେପରି 1765 କିଲୋମିଟର ୱାରରା କୁନୁରଲ ଟ୍ରାନ୍ସମିସନ୍ ଲାଇନ୍ର କମିସନିଂ ସମ୍ପୂର୍ଣ୍ଣ ହୋଇଛି, ଯାହାଦ୍ୱାରା ପଶ୍ଚିମାଞ୍ଚଳରୁ ଦକ୍ଷିଣାଞ୍ଚଳକୁ ବିଦ୍ୟୁତ୍ ପରିବହନ ସୁଗମ ହେବ। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଦେଶର ପ୍ରଥମ ଟ୍ରାନ୍ସସିପ୍ମେଣ୍ଟ ପୋର୍ଟ ତଥା ଦକ୍ଷିଣ ଏସିଆର ଅତ୍ୟାଧୁନିକ କଣ୍ଟେନର ହ୍ୟାଣ୍ଡଲିଂ ଟେକ୍ନୋଲୋଜି ଥିବା ଭିଞ୍ଜିଜମ୍ ପୋର୍ଟ ଜୁଲାଇରେ ଆନୁଷ୍ଠାନିକ ଭାବେ କମିସନିଂ ହୋଇଛି ଏବଂ ନଭେମ୍ବରରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଆଦାନୀ ସିମେଣ୍ଟ ସେପ୍ଟେମ୍ବର 2022 ଅମ୍ବୁଜା ସିମେଣ୍ଟର ଅଧିଗ୍ରହଣ ପରଠୁ ଆଦାନୀ ଗ୍ରୁପ୍ର ପ୍ରମୋଟରମାନେ ବିଭିନ୍ନ ପର୍ଯ୍ୟାୟରେ ସମ୍ପୃକ୍ତ କମ୍ପାନୀରେ ମୋଟ 20,000 କୋଟି ଟଙ୍କା ନିବେଶ କରିସାରିଛନ୍ତି। ଗତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମୋଟ 15,000 କୋଟି ନିବେଶ କରିଥିଲେ ଆଦାନୀ ପ୍ରମୋଟର। ଏଥିସହ ପ୍ରଥମ କ୍ୱାର୍ଟରରେ ଆଦାନୀ ଗ୍ରୁପ୍ ପେନା ସିମେଣ୍ଟର ଅଧିଗ୍ରହଣ ପରେ ଏହା ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 99 ମିଲିୟନ୍ ଟନ୍କୁ ବୃଦ୍ଧି ପାଇଛି। ଆଦାନୀ ଗ୍ରୁପ୍ ଦେଶର ସର୍ବବୃହତ ଓ ଦ୍ରୁତଗାମୀ ଅଭିବୃଦ୍ଧି ହେଉଥିବା କମ୍ପାନୀ। ଏହାର ବ୍ୟବସାୟ ଏନର୍ଜି, ୟୁଟିଲିଟି, ଟ୍ରାନ୍ସପୋର୍ଟ ଏବଂ ଲଜିଷ୍ଟିକ, ନ୍ୟାଚୁରାଲ ରିସୋର୍ସ ଏବଂ ଉପଭୋକ୍ତା ବର୍ଗ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୁପ୍ର ସଫଳତା ଦେଶ ନିର୍ମାଣ ଏବଂ ଗ୍ରୋଥ୍ ୱିଥ୍ ଗୁଡ୍ନେସ୍ ଦର୍ଶନ ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।